ମୁଁ ଯେହେତୁ ଘରୁ ଗୋଟେ ଥର ପାଦ କାଢ଼ିକି ଆସିସାରିଛି, ଆଉ ଆପଣମାନେ ବି ଜାଣିଥିବେ ଗୋଟେ ବିବାହିତା ନାରୀ ତା ବାପା ଘରେ କେତେ ଦିନ ବା ରହିପାରିବ। ସେ ଗୋଟେ ବାପା ଘର ପାଇଁ କୁଣିଆ ହିଁ, ତ ମୁଁ ବାପା ଘରକୁ ଯିବାର ତ ଚାନ୍ସ ହିଁ ଉଠୁନି। ଯେତେ ଦିନ ପାଇଁ ବଞ୍ଚିଛି ମୋ ଶାଶୁ ଘରୁ ଯିବାକୁ ହିଁ ମୁଁ ଟ୍ରାଏ କରିବି। ଆଉ ଯାହା ବି ହବ, ମାନେ ଯାହା ବି ମୋ ପ୍ରତି ରାୟ ଆସୁ କି କ'ଣ ହେଉଛି, ଏଇଟା ଆଜି ପରେ ହିଁ ଜଣାପଡ଼ିବ। ଲଢ଼େଇ ଜାରି ରହିବ ନିଶ୍ଚୟ ଭାବେ, ମୁଁ ଆଗରୁ ବି କହିଛି ଏଇ ଲଢ଼େଇ ଜାରି ରହିଥିବ।